ଆଜି ଲାଇଙ୍କୁ ଘୋଡ଼ା ବଣ୍ଟନ ଆମେ ସମ୍ବଲପୁର ଭିତରେ ଚାଲିଛୁ। ଦାଦା ନା ମନ କଷ୍ଟ କରିବ ଖାଉଛନ୍ତି ତ। ଖାଇଦେ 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 ଖାଇଦେ। ଆଜି ଗୋରୁ ନାହାନ୍ତି ଖାଇଦବୁ କାହାକୁ। ଯେତିକି ନା ନା ବ୍ୟବସ୍ଥା ଭଲ ଅଛି, ବ୍ୟବସ୍ଥା ଭଲ। କିନ୍ତୁ ବ୍ୟବସ୍ଥା ମଶା ଲାଗିବାର ନାହିଁ, ମାଛି ହବାର ନାହିଁ, ପରିଷ୍କାର ପରିଚ୍ଛନ୍ନ ଗାଁ ପରିବେଶ ସହର ପରିବେଶ ପ୍ରତ୍ୟେକ ରବିବାର ମାନେ ଆମେ ସେପଟୁ ଦେଇ ଦେଇକା ଏଇଠି ସାରିବା ଆଉ। ଆଉ ଗୋଟେ ଅଛି ଯେ ସେ ପାଣିରେ ପକେଇ ଦିଅ, ରାତି ସାରା ସେ ଖାଇଦେବେ। ପାଣି